ଗୁଡ଼ କ'ଣ ଉପରେ ଉଭା ହେଇଛି, ଆଲୋ ବୋପାଲ ଗୋଟେ ସରସା ସିଟ୍ ପାଇଛି, ଆ ଯେମିତି ବାଲକୁନି ତ ବୁଲି ବୁଲି ଗୋଟେ ଚକର କାଟୁଛି, ଆ ଲୋକ ବି ତାକୁ ଦେଖୁଛନ୍ତି, ହଁ ଫଟୋ ଉଠାଉଛନ୍ତି, ଖାଇବାକୁ ବି ଦେଉଛନ୍ତି, ଭଲ ମଣି ବଣ ପାହାଡ଼ ଜଙ୍ଗଲ ଛାଡ଼ିକି ମର୍କଟ ଆସିଛି ସହରକୁ, ମଣିଷମାନଙ୍କର ହାଲଚାଲ ଟିକେ ଜାଣିବାକୁ, ଏତେ ଗହଳି ଦେଖିକି ସେ ଆବା କବା ହେଇଯାଉଛି, ହଁ ହେଇ ଟିକେ ଶୁଣିଦବା ଏ ରିକ୍ସାବାଲା ନନାଙ୍କ ବାଣୀ। ମାଙ୍କଡ଼ଟା କୋଉଠୁ ଆସିଲା? ଧାମରାରୁ ଆସିଲା। ମଣି ଶୁଣିଲ ତ କାହାଣୀ, ଭଦ୍ରକ ବନ୍ତ ଛକର ଏ ଦୃଶ୍ୟ ଭାଇରାଲ ସରସ୍ୟ। ମାଲିକ ଧାମରା ଅଞ୍ଚଳରୁ ବସ୍ରେ ଆସିଛି ଏ ମାଙ୍କଡ଼, ହଁ ବନ୍ତ ଛକ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ରିକ୍ସା ଉପରେ ଯାଇ ଚଢ଼ିଯାଇଛି, ରିକ୍ସା ଯୁଆଡ଼େ ଯାଉଛି ସିଏ ମାଲିକ ସିଆଡ଼େ ଯାଉଛି, ବାଃ ବଢ଼ିଆ। ମାନେ ମାଙ୍କଡ଼ ରିକ୍ସା ନ ଛାଡ଼ିବାରୁ ଶେଷରେ ପୁଲିସ ଆସି ପହଞ୍ଚିଛି ଓ ଭ୍ୟାନ୍ରେ ନେଇଯାଉଛି, ହଁ ଦେଖୁନ, ଓହୋ ମାମୁଁ ମାନେ ତାକୁ ଖାଇବାକୁ ବି ଦେଉଛନ୍ତି, ବାଃ ବଢ଼ିଆ ବଢ଼ିଆ, ଜୀବେ ଦୟା ପରମ ଧର୍ମ।